ଛିଡ଼ୁ ନିସ୍ତାଇ ଓ ଉଠା ଦୋକାନୀ କଳି ସପ୍ତାହରୁ ଉର୍ଦ୍ଧ୍ୱ ହେଲାଣି ବନ୍ଦ ପଡ଼ିଛି ମାର୍କେଟ ବିଲ୍ଡିଂ। କୋଟି କୋଟି ଟଙ୍କାର ରାଜସ୍ୱ ସୁହା ନିଦା ବିଷ୍ଣୁ ବିଏମ୍ସି ମାର୍କେଟ ବିଲ୍ଡିଂ ହାର୍ଟଲ୍ୟାଣ୍ଡ ଅଫ୍ ଦି କ୍ୟାପିଟାଲ ସିଟି। ବ୍ୟବସାୟର ପେଣ୍ଠ ସ୍ଥଳ କହିଲେ କମ୍ ହେବ ନାହିଁ। ରାଜଧାନୀବାସୀଙ୍କ ଇମୋସନ୍ ସହ ଜଡ଼ିତ ପୁରାତନ ଏହି ମାର୍କେଟ ବିଲ୍ଡିଂ, ଧନୀ ହେଉ ଅବା ଗରିବ ସମସ୍ତେ ଏଠାରେ କିଣାବିକା କରିଥାନ୍ତି। ବୁଦ୍ଧିଜୀବୀଙ୍କ ମତରେ 1960 ମସିହାରୁ ବର୍ମାରୁ ଫେରିଥିବା କିଛି ବ୍ୟବସାୟୀଙ୍କ ଦ୍ୱାରା ମାର୍କେଟ ବିଲ୍ଡିଂରେ ଆରମ୍ଭ ହୋଇଥିଲା ବ୍ୟବସାୟ। ଦୀର୍ଘ 60 ବର୍ଷ ଭିତରେ ମାତ୍ର 20 ଦୋକାନରୁ ବଢ଼ି ମାର୍କେଟ ବିଲ୍ଡିଂର କାୟାକଳ୍ପ ବଢ଼ିଛି। ବର୍ତ୍ତମାନ ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟବସାୟ ପ୍ରତିଷ୍ଠାନ ଏଠାରେ ରହିଛି। ପୂର୍ବରୁ କେବଳ 1999 ବାତ୍ୟା, ଫନି ବାତ୍ୟା, କରୋନା କାଳରେ ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ତେବେ ଗଲା ସପ୍ତାହେ ହେବ ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଉଗ୍ର ହୋଇଥିବା ବେଳେ ଏହି ବିରାଟ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ପଡ଼ିଛି। ସପ୍ତାହେ ମଧ୍ୟରେ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ଠପ୍ ହୋଇଥିବା ବେଳେ ରାଜସ୍ୱ ହାନି ହେଉଛି। ବିବାଦ ବଢ଼ି ଚାଲିଥିବା ବିଏମ୍ସି ଅଧିକାରୀ କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ ଉଠିଛି। 80 ମସିହା ପାଖରୁ ସେଇମାନେ ଟେମ୍ପରାରୀ ଦୋକାନ ସବୁ ଧୀରେ ଧୀରେ ବିଲ୍ଡିଂ ସାମ୍ନାରେ ତିଆରି ହେଲା। ଆଗେ ତମ୍ବୁ ପକାଇକି ରହୁଥିଲେ, ପରେ ତାକୁ ଆଜବେଷ୍ଟସ୍ ଇଏ ସଟର୍ ଫଟର ପକାଇକି ଏବେ ତିଆରି ହେଇ ମାନେ ବସୁଛନ୍ତି। ଅନେକ ଉଠା ଦୋକାନୀ ସେ ଯେଉଁ ମାର୍କେଟ ବିଲ୍ଡିଂରେ ଯାହାଙ୍କର ଦୋକାନ ସବୁ, ସେମାନେ ତାଙ୍କଠାରୁ ବି ଭଡ଼ା ନେଇକି ତାଙ୍କୁ ବସେଇଛନ୍ତି ସାମ୍ନାରେ। ଅନେକ ଉଠା ଦୋକାନୀ ସେ ପଇସା ଦେଇକି ସେଠି ବସୁଛନ୍ତି। ବିଏମ୍ସି ଚାହିଁଲେ ଆକୁ ସମାଧାନ କରିପାରିବ। ଆଧା ଆଜି 15 କୋଟି ଉର୍ଦ୍ଧ୍ୱ ବର୍ତ୍ତମାନ କ୍ଷତି ହେଲା ସହିଲୁଣି ଆମେ। ତେଣୁ ଗଭର୍ଣ୍ଣମେଣ୍ଟ ଏଥିରୁ ବି GST ପାଉଛି, ଗଭର୍ଣ୍ଣମେଣ୍ଟ ଏଥିରୁ ଟ୍ରେଡ୍ ଲାଇସେନ୍ସ ବି ଆମେ ବିଏମ୍ସିକୁ ଦେଉଛୁ। ସବୁ ଦେଇକି ଯଦି ଆମର କୌଣସି କଥା ଏଠି ନ ରହିବ, ତାଙ୍କର ସେମାନେ କ'ଣ ଦେଉଛନ୍ତି? ତାଙ୍କ ପାଖରେ ଓନ୍ଲି ଆଇଡେଣ୍ଟିଫିକେସନ୍ ହେଉଛି ତାଙ୍କର ଗୋଟେ ଭେଣ୍ଡର୍ସ କାର୍ଡ଼ ଓନ୍ଲି। ତେଣୁ ଆମେ ତାଙ୍କ ସାଙ୍ଗରେ କିଛି ଲାଗୁନୁ। ଆମେ ଚାହୁଁଛୁ ସେମାନଙ୍କୁ ଥଇଥାନ କରିଦିଅନ୍ତୁ, କିନ୍ତୁ ଆମେ ଚାହୁଁଛୁ ମାର୍କେଟ ବିଲ୍ଡିଂ ଭିତରଟାକୁ ଏନ୍କ୍ରୋଚମେଣ୍ଟ ଫ୍ରି କରାଯାଉ। ଆଜିକାଲି ନୁହେଁ, ବରଂ ଦୀର୍ଘ ବର୍ଷ ଧରି ସ୍ଥାୟୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସ୍ଥାୟୀ ଦୋକାନୀମାନେ ନିଜ ନିଜ ପ୍ରତିଷ୍ଠାନ ସମ୍ମୁଖରୁ ଉଠା ଦୋକାନୀମାନଙ୍କୁ ଉଠାଇବାକୁ ଦାବି କରୁଛନ୍ତି। ସେହିପରି ଷ୍ଟ୍ରିଟ୍ ଭେଣ୍ଡର ଆଇନ ଅନୁଯାୟୀ ସ୍ଥାୟୀ ଥଇଥାନ କରାଗଲେ ଯାଇ ଏଠାରୁ ଉଠିବାକୁ ଉଠା ଦୋକାନୀ ସଂଘ ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଜାଗା ଚିହ୍ନଟ ଚାଲିଛି। ଖୁବ୍ ଶୀଘ୍ର ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରାଯିବା ସହ ବିବାଦର ସମାଧାନ କରାଯିବ ବୋଲି ବିଏମ୍ସିର କମିଶନର କହିଛନ୍ତି। ଏଥିପାଇଁ ପ୍ରଥମ ଦାୟୀ ହେଉଛନ୍ତି ଆଜ୍ଞା, ଦେଖିବାକୁ ଗଲେ ତ ବିଏମ୍ସିର ପ୍ରଥମ ଭୁଲ। ଯଦି ସେମାନେ ଆମକୁ 72 ଜଣଙ୍କୁ 2 ସାଇଡ଼୍ରେ ବସେଇଥାନ୍ତେ, ଆଜି ଇଏ ଦେଖିବାକୁ ପଡ଼ିନଥାନ୍ତା। ତା'ର ଦ୍ୱିତୀୟ ରହିଲା ଶୋରୁମ୍ ବାଲାଙ୍କର, ଆମକୁ ଯେଉଁଠିକି ଆପଣ ଥଇଥାନ କରିବେ ଆମେ ସେଠିକି ଯିବୁ। ଆମେ ବି ଆଜ୍ଞା ଚାହୁଁନୁ ଯେ ଇଏ ଆଙ୍କ ପାଖରେ ରହିକରି ମାଂସ ଫାସ ଧରିକି ଆମ ପିଲା ଛୁଆଙ୍କୁ ଭୋକ ପେଶରେ ରହିବା ପାଇଁ। ଯେଉଁପର୍ଯ୍ୟନ୍ତ ଆମର ମାନେ ପ୍ରପର୍ ଆଲ୍ଟରନେଟିଭ୍ ଜାଗା ତାଙ୍କୁ ଯେଉଁ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ଆମେ କରିବୁ ନାହିଁ, ତ ସେ ଆମେ ଖୋଜୁଛୁ, ତାପରେ ତାଙ୍କୁ ଡାକିକି ଦେନ୍ ସମାଧାନ ବାହାରିବ। ଏକ 2-3 ଦିନ ଭିତରେ ସମାଧାନ ବାହାରିବ। ଅଲରେଡି ଏ ଟିମ୍ ୱି ଆର୍ ସର୍ଚିଂ ଲ୍ୟାଣ୍ଡ। ସ୍ଥାୟୀ ଉଠା ଦୋକାନୀ ବିବାଦରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, କେବେ ଖୋଲିବ ରାଜଧାନୀର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁ, ଅର୍ଗସ୍ ନ୍ୟୁଜ୍।